କୁହାଯାଏ ନିଆଁ ପାଣି ପବନ ସହ ଖେଳିବା କଥା ନୁହେଁ, ଯେ ବି ଖେଳିଛି ତା ଜୀବନ ମଧ୍ୟ ଯିବା ସୁନିଶ୍ଚିତ। ପହଁରା ନ ଜାଣି ଜଣେ ଯୁବକ ପାଣିକୁ ଡିଆଁ ମାରିବା ଆଉ ଜୀବନ ଚାଲିଯିବା ସମସ୍ତଙ୍କୁ ଚକିତ କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ଡ୍ୟାମ୍ରେ। ଉକ୍ତ ଡ୍ୟାମ୍ରେ ଗାଧୋଇବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲଗାଯାଇ ନାଲି ପତାକା କରାଯାଇଥିଲେ ମଧ୍ୟ ମାନୁନାହାନ୍ତି ଯୁବପିଢ଼ି, ଯାହାଫଳରେ ପାଣିର ଗଭୀରତା ନ ଜାଣି ଗାଧୋଇବା ଏବଂ ଜୀବନ ନେବାରେ ବ୍ୟସ୍ତ ଏହି ଡ୍ୟାମ। ଗତ ମାସରେ ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଥିବା ବେଳେ ରବିବାର ଆଉ ଏକ ଜୀବନ ଯିବା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି। ମୃତ ଯୁବକ ଜଣକ ହେଉଛନ୍ତି କଟକ କନ୍ଦପୁର ବିରିବାଟି ଅଞ୍ଚଳର ପିଙ୍କୁ ବୋଲି ସାଙ୍ଗମାନେ କହୁଥିବା ବେଳେ ତାର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ। ଅପରାହ୍ନରେ ଚାରିଜଣ ସାଙ୍ଗ ଡମଣିର ଚତୁଃପାର୍ଶ୍ୱରେ ଥିବା ପାହାଡ଼, ଡ୍ୟାମ୍ ଓ ଜଳରାଶିକୁ ଉପଭୋଗ କରିବାକୁ ଯାଇଥିବା ବେଳେ ପାଣିରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଥିଲେ। ପରେ ସାଙ୍ଗମାନେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ବିଏସିଟ ସ୍କୁବା ଡ୍ରାଇଭ୍ ସାହାଯ୍ୟରେ 10 ମିନିଟ୍ ମଧ୍ୟରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଯାଇଛି। ତେବେ ବାରମ୍ବାର ଏଭଳି ଘଟିବା ନ ଗାଧୋଇବା ସୂଚନା ଫଳକ ଲାଗିଥିଲେ ମଧ୍ୟ ଯୁବପିଢ଼ି ନ ମାନି ଜୀବନ ହରାଇବା ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କ'ଣ ଏଇଠି ଆସିଲା ଆକ୍ଚୁଆଲି ବୁଲିବାକୁ ଆସିଲୁ, ସେ ତାର କହିଲା ମୁଁ ଗାଧୋଇବି, ଗାଧୋଇବି କହି ଜଷ୍ଟ କୂଳ ଯାଇଛି ତ କହିଲେ ଆମେ କହିଲେ ପହଁରାଯିବୁ ନା, ହଁ ମୁଁ ପୁରା ଏକ୍ସପିରିଏନ୍ସ ପହଁରା ପହଁରା ବାଲା କହି ଯାଇଛି ତ କୂଳରେ ଆମେ ତ ଚେଷ୍ଟା କରୁଛୁ, ଗାମୁଛା ମୁଛା ପକେଇଛୁ, ଇଏ କରୁଛୁ। ସେ ତା ଭିତରେ କ'ଣ ତା ନା? ପିଙ୍କୁ। ଘର କେଉଁଠି? ବିରିବାଟି କନ୍ଦରପୁର। କେତେବେଳେ ଘଟଣା? ଦେଢ଼ ଘଣ୍ଟା, ଘଣ୍ଟାଏ ଘଣ୍ଟା ହେବ ମ୍ୟାକ୍ସିମମ୍। ମୁଁ ରବୀନ୍ଦ୍ର ରାଉତ, କୋଚିରା ନୂଆ ଗାଁ। କ'ଣ କହିବେ, ବାରମ୍ବାର ଏଇ ଡ୍ୟାମ୍ରେ ଏଭଳି ଦୁର୍ଘଟଣା ଘଟୁଛି? ନିଶ୍ଚିତ ଭାବରେ ଆଜି ଏକ ଦୁଃଖଦ ଘଟଣା ଆମ ଏଇ ଡମଡମଣି ଅଞ୍ଚଳରେ ଯେଉଁ ଡ୍ୟାମ୍ଟି ଅଛି ସେଠି ଘଟିଯାଇଛି। ଗତ ବର୍ଷ ଏପରି ଏକ ଘଟଣା ଘଟିଯାଇଥିଲା, ଗୋଟେ 20-21 ବର୍ଷ ପିଲାର ଜୀବନ ଯାଇଥିଲା ଗଲା ମାସରେ, ଏବଂ ଗତ ଜୁଲାଇ 24 ତାରିଖରେ ମଧ୍ୟ ଏହିପରି 3 ପିଲା ବୁଡ଼ିଯାଇଥିଲେ, ଯେଉଁଥିରୁ ଗୋଟେ ପିଲାକୁ ରେସ୍କ୍ୟୁ କରାଯାଇଥିଲା ଏବଂ 2 ଜୀବନ ମଧ୍ୟ ଅନିବାର୍ଯ୍ୟ ଚାଲିଯାଇଥିଲା। ଆଜି ମଧ୍ୟ ସେହିପରି ଏକ ଘଟଣା ସନ୍ଧ୍ୟା ପାଖାପାଖି 5 ସମୟରେ ଘଟିଯାଇଛି, ଯାହାକି ଆଜି ଆମର ଚୌଦ୍ୱାର ଫାୟାର ଷ୍ଟେସନ ଟିମ୍ ଏବେ ରେସ୍କ୍ୟୁ କଲେ 6 ସମୟରେ, କିନ୍ତୁ ସେ ପିଲାଟି ମୃତ ଘୋଷଣା ହୋଇଯାଇଛି, ମୃତ ହୋଇଯାଇ ସାରିଛି। ଏପରି ବାରମ୍ବାର ଘଟଣା ଘଟିବାକୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ 3 କେସ୍ରୁ ଅନୁଭବ କଲୁଣି। ବର୍ତ୍ତମାନ ଏଇ ଅଞ୍ଚଳକୁ ଏକ ଏ ଡ୍ୟାମ୍କୁ ଏକ ନିଷିଦ୍ଧ ଅଞ୍ଚଳ ଘୋଷଣା କରିବା ପାଇଁ ମୁଁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ଅନୁରୋଧ କରୁଛୁ। ଆମର ପଞ୍ଚାୟତ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ ଏକ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଗଲେ ପୁନର୍ବାର ଏଠାରେ ଆଉ ଏହିପରି ଜୀବନ ଯିବନି, କି ଏଇ ଯେଉଁ ଟିନ୍ ଏଜ୍ର ପିଲାମାନେ ଆସୁଛନ୍ତି ସବୁ ମଜଲିସ୍ କରିବା ପାଇଁ, ଏ ଏକ ରିଜର୍ଭ ଫରେଷ୍ଟ, ଏଠି ଏଭଳି କାର୍ଯ୍ୟକ୍ରମ ନ ହେବା ପାଇଁ ମୁଁ ପୁନର୍ବାର ଜିଲ୍ଲା ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଅଛି। ବିଷ୍ଣୁ ପ୍ରସାଦ ଦାସ, ଷ୍ଟେସନ ଅଫିସର, ଟାଙ୍ଗି ଚୌଦ୍ୱାର ଫାଇଟର। କ'ଣ କହିବା, ଆଜି କ'ଣ ଘଟଣା ଘଟିଥିଲା? ଆମେ ଠିକ 45 ମିନିଟ୍ ପୂର୍ବରୁ 6:30 କଲ୍ ପାଇଥିଲୁ କି ଡମଡମଣି ଗୋଟେ ଡ୍ରାଉନିଂ କେସ୍ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆସିଥିଲୁ, BSF ସାଇଡ୍ ଅପରେସନ୍ କଲା ପରେ ଗୋଟେ ଡେଡ୍ ବଡି ବର୍ତ୍ତମାନ ବାହାରିଛି ଏବଂ ତାକୁ ଆମ୍ବୁଲାନ୍ସ ଯୋଗେ ପଠାଉଛୁ ଆମେ ନିୟରେଷ୍ଟ ହସ୍ପିଟାଲକୁ। ପରିଚୟ ମିଳିଲାଣି କେଉଁଠୁ ଆସିଥିଲେ କ'ଣ? 3 ସାଙ୍ଗ ବୋଧେ ଆସିଥିଲେ, ସିଏ କହିଥିଲେ ଯେଉଁ ପିଲାଟି ବୁଡ଼ିଛି ତା ନାଁ ତ ଏପର୍ଯ୍ୟନ୍ତ ସେ ସଠିକ୍ ସେ କହିପାରୁନାହାନ୍ତି, ଯାହା ପିକୁ ବୋଲି ତାଙ୍କ ନାଁ କହୁଛନ୍ତି। ସିଏ 3 ଭିତରୁ ଇଏ କହିଲା ମୁଁ ପହଁରା ଶିଖିଛି ଏବଂ ଟିକେ ଗାଧେଇବି, ଗାଧେଇଲା ଭିତରେ ତା ଗୋଡ଼ ଖସିଛି, ଯେଉଁ ଜାଗାରେ ଡିପ୍ ଯେଉଁଠି ସବୁଠାରୁ ଅଧିକ ଅଛି ସେଇ ଜାଗାରେ ହିଁ ସେ ବୁଡ଼ିଥିଲା ଏବଂ BSF ସ୍କୁବା ସହିତ ଆମେ ଅପରେସନ୍ କରିଥିଲୁ। ଅପରେସନ୍ 10 ଭିତରେ ବଡ଼ି ରିକଭରି ହୋଇଥିଲା। କ'ଣ କହିବେ, ଏଠି ବାରମ୍ବାର ଘଟଣା ଘଟଣା ମାନେ ତ ଜାଣିଥିବେ, ଗତ ଯେଉଁ ଜୁଲାଇ ମାସ ହୋଇଥିଲା 24 ଏଇଭଳି ଗୋଟେ କେସ୍ ହୋଇଥିଲା, 2 ସିଡି ବାଡ଼ ବିଡ଼ାନାସୀ ଅଞ୍ଚଳ 2 ପିଲା ମଧ୍ୟ ଏ ଜାଗାରେ ବୁଡ଼ି ଯାଇଥିଲେ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଥିଲା। ପ୍ରଶାସନ ମଧ୍ୟ ନାମ ଫଳକ ମାରିଛନ୍ତି, ଯଦି ଏହା ଚାରିପଟେ ପୁରା ବ୍ୟାରିକେଡ଼ ହୁଅନ୍ତା ଏବଂ 24 ଗୋଟେ ସିକ୍ୟୁରିଟି ଦାୟିତ୍ୱ ରୁହନ୍ତା, ଯେହେତୁ ସନ୍ଧ୍ୟା ପରେ କି ଯେଉଁ ଜାଗାରେ ଡିପ୍ ଅଛି ସିକ୍ୟୁରିଟି ମାନେ ତାଙ୍କୁ ଇନଫର୍ମ କରନ୍ତେ ତୁମେମାନେ ପାଣିରେ ପଶିପାରିବ ନାହିଁ, ନିୟରେଷ୍ଟ ପୋଲିସ ଷ୍ଟେସନକୁ ବି ଖବର ଦିଅନ୍ତା ଏତିକି ପିଲା ଆସିଛନ୍ତି, ତାଙ୍କର ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାଯାଆନ୍ତା, ଏତିକି ପିଲା ଆସିଲେ ଏତିକି ପିଲା ଗଲେ, ପ୍ରଶାସନ ଏଇଭଳି ପଦକ୍ଷେପ ନେଲେ କିଛି ରୋକାଯାଇପାରନ୍ତା। ରିପୋର୍ଟ ପ୍ରତିଜ୍ଞା ଟିଭି।